ହେଇ ଦେଖନ୍ତୁ ଇଏ ହେଉଛି ଦେଉଳା କଷା। ଇଏ ହେଉଛି ଆମ ଗାଁକୁ ବିକିତେ ଆସିଥିଲା ଆଜି। ହାଇ ସାଙ୍ଗମାନେ ଦେଖନ୍ତୁ ମୁଁ ଆଜି ଏବେ ସକାଳୁ ଉଠିଲି। ହେଇ ଦେଖନ୍ତୁ କୁକୁଡ଼ା ମାନେ କେମିତିକା ଖାଉଛନ୍ତି। ଏ ପରିଗଲେନି ନାଇଁ ଖାଇସାରିକି। ଏଠି କମ୍ କା ଚାଉଳ ଦିଆଯାଇଥିଲା ଯୋଉ ଦେଖନ୍ତୁ ଏ ବାଡ଼େ ବୁଲୁଛନ୍ତି ବଣ ଆଡ଼େ। ଦେଖନ୍ତୁ ଆମ ବାଛୁରୀ ଛୁଆ କେମିତିଆ ବଣରେ ଶୋଇଛି। ଆମ ଛେଳି ଛୁଆ ଦେଖନ୍ତୁ କେମିତିଆ ପାଖା ଉପରେ ଘର ଯେଉଁ ଗ୍ୟାଲ ବିମ୍ ଅଛି ସେଥିରେ ଶୋଇଛି ଦେଖନ୍ତୁ। ଏଇ ଏବେ ଇଏ କରୁଛି। ଚାଲନ୍ତୁ ଏବେ ବ୍ରସ୍ କଲଗେଟ୍ ନେଇଛି ଯିବା ଏବେ ଦାନ୍ତ ଘଷିବା ପାଣି ଦେବା। ହେଇ ଏବେ ଘଷୁଛି ଦାନ୍ତ। ହେଇ ଏବେ ରାସ୍ତା ଉପରକୁ ଯିବା ଚାଲନ୍ତୁ। ଦେଖନ୍ତୁ ଆମ ଗୋରୁ କେମିତିକା ଶୋଇଛି ଦେଖନ୍ତୁ ଚାହୁଁଛି। ହେଇ ଦେଖନ୍ତୁ ସେ ଆପେ ଆପେ କେମିତିକା ହେଇ ଦେଖନ୍ତୁ ପଡ଼ିଲା ଆପେ ଆପେ କେମିତିକା। ହେଇ ଦେଖନ୍ତୁ ଏଇଟା ହେଉଛି ଆମ ପୁରୁଣା ଘର। ଇଏ ଆଗରୁ ଆମେ ରହୁଥିଲେ ଏଇଠି। କ'ଣ କହିବି, ଏଟା ହେଉଛି ଆମ ଘର ପାଖରେ ଦେଖନ୍ତୁ କେମିତିକା ମାନେ ଗଛ ପତ୍ର ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଇଏ କିସ ଭାଡ଼ି ଏଠି ଖଡ଼ି ଆମ ନଈରେ କାଟା ହେଇଛି ସେଥିପାଇଁ ଅଛି। ପାଖରେ ଇଏ ହେଉଛି ଦେଖନ୍ତୁ କାଠ ବାଡ଼ି। ଦେଖନ୍ତୁ ବହୁତ ବାଉଁଶ ବିଡ଼ି ଅଛି, ବହୁତ ଗଛ ଅଛି। ଆମ୍ବ ଗଛ ଯେଉଁ ବାଘୁଟି ଅଛି ସେ ବାଘୁଟି ପାଖକୁ ଯିବା ଟିକେ ଦାନ୍ତ ଘଷିବା ଘରକୁ। ଏବେ ଯାଉଛି ରାସ୍ତାରେ ଯାଉଛି। ଦେଖିପାରୁଥିବେ ରାସ୍ତା ମାନେ ପାଖାପାଖି କେମିତିକା ଗଛ ଅଛି। ଦେଖନ୍ତୁ ପୁରା ବହୁତ ଜଙ୍ଗଲ ସେମିତିକା ଅଛି ଆମ ଘର ପାଖରେ। ହେଇ ଦେଖନ୍ତୁ ମୁଁ ପହଞ୍ଚିଗଲି। ଦେଖନ୍ତୁ ବାଘଟି ବି ଦେଖିପାରୁଥିବେ ସେଠି ଯେଉଁ ଦେଖାଯାଉଛି ମାନେ ଟିକେ ଟିକେ ଘର ସେ ହେଉଛି ଭାଟି ଅଛି। ଦେଖନ୍ତୁ କେମିତିକା ଜଙ୍ଗଲରୁ ଆର ପାଖରେ ଭାଟି ଅଛି। ଆପଣଙ୍କ ତ ଭାଟି ମୁଁ ଦେଖେଇଥିଲି ବୁଲିକି। ହେଇ ଦେଖନ୍ତୁ ଏଇ ଦେଖନ୍ତୁ ଆମ ଜାଲରେ କେମିତିକା ମାଛ ଅଛି। ଏବେ ନାହିଁ କାହିଁକିନା ବିକିବାକୁ ଯାଇଛନ୍ତି ବାପା ସେଥିପାଇଁ ନାହିଁ। ଦେଖନ୍ତୁ ଏଥିରେ ବହୁତ ମାଛ ଅଛି। ଯେବେ ଧରା ହେବ ମାଛ ଆପଣମାନଙ୍କୁ ଦେଖେଇମି ଚାଲନ୍ତୁ। ଏଇ ଦେଖନ୍ତୁ ରାସ୍ତାରେ ଲୋକ ବି ଯାଉଛି। ଏବେ ମୁଁ ଘରକୁ ଯାଉଛି ଚାଲନ୍ତୁ ଘରକୁ ଯିବା। ଦାନ୍ତ ଘଷୁଥିଲି। ହେଲେ ରାସ୍ତାରେ କେମିତିକା ଲୋକମାନେ ଆସୁଛନ୍ତି ଆପଣ ଦୁଷ୍ଣୀର କାହିଁକିନା ଟିକେ ଦୁଆ ଅଛି। ଦେଖନ୍ତୁ ଦୁସିଲା ଏବେ। ଏ ଦେଖନ୍ତୁ ରାସ୍ତାରେ ଲୋକମାନେ ବି ଚାଲିଛନ୍ତି। ଦେଖନ୍ତୁ ଇଏ ଯାଉଛି କିସ ଆଣିତେ ଯାଉଛନ୍ତି କୁହ ତ କ୍ଷୀର ଆଣିତେ ଯାଉଛନ୍ତି। ଆଉ ମୋ ଘରକୁ ପଶିଲି। ଆମ ଗାଈ ଦେଖ ବାନ୍ଧା ହେଇଛି ଏଠି। ଦେଖନ୍ତୁ ଆମ ଘର ଏକା। ଏବେ ଟିକେ ଏଠି ଠିଆ ହେଇକି ଦାନ୍ତ ଘଷିବା। ଏ ଦେଖିପାରୁଥିବେ ଯେଉଁ ଜଙ୍ଗଲ ଅଛି ଆମ ଘର ପାଖରେ ଦେଖନ୍ତୁ ଚାଲନ୍ତୁ ଦେଖେଇବି ଗଛ ନାଗିକି ଅଛି। ଦେଖନ୍ତୁ ଇଏ ଯଦି ଘର ପଛ ଗୋଟେ ଦେଖନ୍ତୁ କେମିତିଆ ଗଛ ନାଗିକି ଅଛି। ନାଗିକି ରହିବାର ମାନେ ନାଗିକି ଅଛି ଦୃଶ୍ୟରୁ ଆମ ଏ ଯେଉଁ ଗରମ ଦିନ ହେଲେ ଯେଉଁ ସାପ ଉଠେ ଆମ ଘର ଭିତରକୁ ଯାଏ। ସାପ ଯାଇ ଦୃଶ୍ୟରୁ ଆମେ ଗଛ ମାନେ ଡାଳ କାଟି ଦିଆଯାଏ। ସେଥିପାଇଁ ଆଜି ଏ ବର୍ଷ ଏଥିରେ କାଟା ଯାଇ ନାହିଁ। କାଟା ଗଲେ ତ କହିବି ଆପଣ ଚାଲନ୍ତୁ ଯିବା ଦେଖେଇବି। ଏବେ କାହିଁକିନା ସେ ଟିକେ ଛୋଟ ଅଛି ଗଛ ସେଥିପାଇଁ ଡାଳଟା ଦୋଳାଇ ନାହିଁ। ସେଥିପାଇଁ ଆଉ ଏବେ ସେ ରାସ୍ତାରେ ଠିଆ ହେବା। ଏ ଦେଖନ୍ତୁ କଲେଜ ଛୁଆମାନେ ଯାଉଛନ୍ତି। ମାନେ ମୁଁ ଏବେ ଦାନ୍ତ ଘଷୁଛି ଏଠି ଠିଆ ହେଇକି ଚାଲନ୍ତୁ ଏବେ ଘରକୁ ଯିବ ମୁହଁ ଧୋଇବା।
ଏବେ ସାଙ୍ଗମାନେ ମୁଁ ଧୋଇବେ ଏବେ ଆପଣମାନେ ମୁଁ ଏବେ ସ୍କୁଲ ବାହାରିବି ଟାଇମ୍ ହେଇଗଲାନି ସେଥିପାଇଁ ମୁଁ ଏବେ ଘରକୁ ଆସିଗଲିନି ମୁଁ ଏବେ ଖାଇବି ବସିନି ହେଇ ଦେଖନ୍ତୁ ନାଇଁ ପଖାଳ ବାହା ହେଇଗଲାନି ଏବେ ଖାଇମି ହେଇ ଏବେ ସଜ ହେଇଗଲା ସବୁ ତାପରେ ଟିକେ ଆଗେ ଲୁଣ ଦେବା ପଖାଳକୁ ଲୁଣ ଦେଇଦେନି ଟିକେ ଗୋଳିବି ଏବେ ଖାଇମି ହେଇ ଦେଖନ୍ତୁ ପଖାଳ ସାଙ୍ଗରେ ଦେଉଳା କଷା ଆଜି ଆଇଥିଲା ବିକିବା ହେଇ ଦେଖନ୍ତୁ ଇଏ ହେଉଛି ଦେଉଳା କଷା ଇଏ ହେଉଛି ଆମ ଗାଁକୁ ବିକିତେ ଆସିଥିଲା ଆଜି ଭଲ ହେଇଛି ପଖାଳ ଦେଉଳା କଷା ବହୁତ ବଢ଼ିଆ ଭଲ ଟେଷ୍ଟ ହେଇଛି ମୁଁ ସେଠି ବସି ଖାଉଥିଲି ମେଘ ଅଛି ଚିନ୍ତା କାଟୁଛି ଦୋଷରୁ ମୁଁ ଘର ଚାଲି ଆସିନି ଏବେ ପଖାଳ ଟିକେ ଖାଇନି ଦେଖନ୍ତୁ ଏବେ ଟିକେ ଭୁଜା ଖାଇବା କାହିଁକିନା ପଖାଳ ସାଙ୍ଗରେ ଖାଇନି ଟିକେ ଟେଷ୍ଟ ଭଲ ଲାଗିଲା ଭୁଜା ସାଙ୍ଗରେ ଖାଇବା କେମିତି ଲାଗୁଛି ଦେଖିବା ଭଲ ଲାଗୁଛି ଭୁଜା ସାଙ୍ଗରେ ବି ଆଉ ଟିକେ ଗୁଡିକୁ ଖାଇବା ଭଲ ଲାଗୁଛି